ओम साईराम आपनको ओडिसा ब्लग निरुपम को स्वागत करूछि। फ्रेंड्स आज मु नै आछि आपनको पई गछ बाटी फूल गछ। एही बाटी फूल गछ रे केमदि फूल हबो देखि नियंतु केते फूल गोटिए गछ केमदि झंकालिया हे के अछि केते ग्रोथ हे के अछि आउ केमदि फूल पडा रे भर्ती हेछि ताले निश्चित भाव रे आउ टिके जदि फर्टिलाइजर दे दबा तार फूल जथेष्ट हबो आउ हम तो पूजा पई फूल भावनी कि गार्डन भी असुंदर देखा जीवनी बहुत सुंदर दिशो गार्डन टी कौन कहते आपड़ गोटे लगे ना गचटे लगातु ना लक्ष्मी की बहुत पसंद आ ठाकुरानी मान भी बहुत पसंद आपड़ निश्चित भाव में ये बाटी फूल गचटे लगातु गोड़ी फूल जहाँ कहते बाटी फूल ताले फ्रेंड्स केमती आम केयर नवा वर्षा दिन ये गछटी तो आप जानते बहुत सुंदर गछटे आ यार फुलटी भी पिंक डीप पिंक रे बढ़िया फुलटे मत तो भल लगे फुलटी आपन को भल लगे ना देखापी निश्चित भाव रखु लक्ष्मी निश्चित भाव शांति हे आपड़ी गोटे गोटे फुल देते फ्रेंड्स ये गछर केयार नवाक आम कौन करवा सुखिला पत्र गुड़ी काढ़ प्रथम आम सुखिला पत्र गुड़ काढ़ ये पत्र भी वेस्ट हेनी आप लिप कंपोस्ट करे कि भी असुविधा ना लिप कंपोस्ट करे गोटे बस्तार रखिक निश्चित भाव में वर्षा छाड़ आपण को गोटे वीडियो रे निश्चित भाव में सेयार करी आगुड़ कलेक्ट करके रखत मुश्चित भाव में कह ताले फ्रेंड्स एवं आम सबुगुड़ काढ़ी ना जी भी आपणकर गछर सुखी जा पत्र काढ़ी निमती काढ़ी ने आउ जहाँ भी अनाबना गछ घास जहाँ भी हो सब आपण उपाड़ी नियंतु कहीं अनाबना गछ घास गछ जदि रूल तेल आपण जी भी देवे फर्टिलाइजर से गुड़िक से माने नहीं ग्रहण करे आ गछ पाइबा को असुविधा हम ताले निश्चित भाव आपण से गुड़ी जब काढ़ी ने जो गछर फर्टिलाइजर देवे से गछ ही पाइब एम सब सफा कर देखते गछटी पूरा मु सफा कर पत्र जी सब काढ़ी नेली सुखला पत्र एगुड़िक मु कंपोस्ट करे देखु एवं कौन दबा ताले गछटी मुझे देवी आम प्रथम टी खोल नवा जेहेतु हालाके जदि करवा आम मटीटी को आपणकर गछटी निश्चित भाव भल चेर ग्रोथ हम आपणकर गछटी ग्रोथ हम जल्दी जल्दी फूल भी फुटवा आरंभ करदेव बेसी फूल आपण से टी हालाका भाव खोल नि सब चारिपट जाक मटी देखु गछटी चारिपट जाक जब मटी खोल ने बहुत बढ़िया आपणकर गछटी ग्रोथ हम आज फर्टिलाइजर टी देख आपणकर से गछटी निहाती भाव में फर्टिलाइजर टी जल्दी ग्रहण कर जो वर्षा होर्षा दिन में कि आपड़ पकड़े जल सांगे सांगे पाटी निष्कासन हो गछटी मरबार रक्षा पाई ताल फ्रेंड्स मुझे एवं खोली ने गछटी एवं कौन दबा फर्टिलाइजर देखते सैड कर नवा एबे आम फर्टिलाइजर दबा देखो तो फ्रेंड्स मुझे कौन दौर एबे आम दबा कौन मुझे फ्रेंड्स मुझे आपन को पत्र जाक आपत कंपोस्ट करेंगे यहीटा मोर पत्र कंपोस्ट देखते तो कमी पत्र गुड़िकमती केमती तार डांग गुड़िक पत्र गुड़िकपर भाव में आपणकर पत्र कंपोस्टी हम देखते पत्र कंपोस्ट यहपर भाव हम देखु शाखा गुड़िक भी रही मु पत्र कंपोस्ट एति की नौ देखु मुझे नेली एबे आम कि नवा निंब पीड़िया मुझे वर्षे दिन जदि आप निंब पीड़िया टी पक गछटी फंगस रु रक्षा पाई आपण मुठाटी आपण पकई निंब पीड़िया एबे आम पकई नवा कि सोरस पीड़िया सोरस पीड़िया टी कहीं दिजाव कहीं मॉइश्चर सी टिके
ଅବଜର୍ଭ କରିନେବ। କାହିଁକି ଯେତେବେଳେ ଆପଣଙ୍କୁ ଥଣ୍ଡା ହୁଏ ସେତେବେଳେ ଆପଣ ସୋରିଷ ତେଲ ଟିକେ ଘଷିଲେ ଆପଣଙ୍କର ଥଣ୍ଡାଟି ଛାଡ଼ିଯାଉଛି। ସେହିପରି ଗଛଟିକୁ ସେ ଗରମ ରଖିବ, ସେଥିପାଇଁ ଆମେ ଟିକେ ସୋରିଷ ପିଡ଼ିଆ ଯଦି ବର୍ଷା ଦିନେ ଶୀତ ଦିନେ ଦେଇଦେବା ତାହେଲେ ଗଛଟି ନିଶ୍ଚିତ ଭାବରେ ରକ୍ଷା ପାଇଯିବ ଥଣ୍ଡାରୁ। ଦେଖନ୍ତୁ ମୁଁ ସୋରିଷ ପିଡ଼ିଆ ଦେଇନେଲି, ଆଉ ଫ୍ରେଣ୍ଡସ୍ ଟିକିଏ ଦେବି। ଦେଖନ୍ତୁ ଯେଉଁଠି ଆପଣଙ୍କର ରୋଷେଇ ଘରୁ ବାହାରୁଛି ଚା ପିଉଥିବେ ନିଶ୍ଚିତ, ସେହି ଚା ଗୁଣ୍ଡରୁ ଚା ଖତଟି ତିଆରି କରିବେ। ମୁଁ ସେ ଭିଡ଼ିଓଟି ଦେଇସାରିଛି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ ସେଇ ଭିଡ଼ିଓଟିରେ କେମିତି ଚା ଖତ ମୁଁ ତିଆରି କରିଛି। ସେଇ ଚା କମ୍ପୋଷ୍ଟଟି ଚା ଫର୍ଟିଲାଇଜର୍ଟି ଆପଣ ଦେଇନେବେ। ଦେଖନ୍ତୁ ମୁଁ ଏବେ ଦୁଇଟି ଦେଲି ଚା'ର ଫର୍ଟିଲାଇଜର୍ଟି, ଏବେ ସବୁଗୁଡ଼ିକ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ କ'ଣ କ'ଣ ମିଶାଇଲି, ପ୍ରଥମେ ମୁଁ ମିଶାଇଲି ଲିଫ୍ କମ୍ପୋଷ୍ଟ ପତ୍ରର ଖତ, ତାପରେ ମୁଁ ମିଶାଇଲି ସୋରିଷ ପିଡ଼ିଆ, ତାପରେ ମିଶାଇଲି ନିମ୍ବ ପିଡ଼ିଆ, ତାପରେ ଦେଲି ଆପଣଙ୍କର ଚା ଗୁଣ୍ଡର ଫର୍ଟିଲାଇଜର। ଏଇ ଚାରୋଟି ଯାକକୁ ମୁଁ ମିଶାଇ ନେଲି, ଦେଖନ୍ତୁ ମିଶାଇ ନେଲି ଭଲକି। ଏବେ ଆମେ ଦେଇନେବା ଗଛଟିରେ। ଫ୍ରେଣ୍ଡସ୍ ମୁଁ ତ ଆପଣଙ୍କୁ ସବୁ ଗଛ ଗୁଡ଼ିକ ସେୟାର କରୁଛି, ଗଛ ଗୁଡ଼ିକ ଗୋଟିଏ ଗଛ କେତେ ଗ୍ରୋଥ୍ ହେଇଛି ଦେଖନ୍ତୁ ତ। ତାହେଲେ କ'ଣ ଖାଦ୍ୟ ନ ପାଇଲେ ମଣିଷ ବଢ଼ିପାରିବ? ସେମିତି ଗଛଟିଏ ଯଦି ଖାଦ୍ୟ ନ ପାଇବ ତାହେଲେ ବଞ୍ଚିବ କେମିତି? ସେ ନିଶ୍ଚିତ ଭାବରେ ଗ୍ରୋଥ୍ ହେବାକୁ ହେଲେ ତାକୁ ଖାଦ୍ୟ ଦରକାର। ତାହେଲେ ଆମେ ତାକୁ ଖାଦ୍ୟ ଦେଇଦେବା, ଏବେ ଏହି ଫର୍ଟିଲାଇଜର୍ଟିକୁ ଆମେ ଦେଇନେବା। ଦେଖନ୍ତୁ ଏହି ଫର୍ଟିଲାଇଜର୍ଟି ମୁଁ ଦେଇ ନେଉଛି, ଆପଣ ଗଛରେ ଚାରିପଟ ଯାକ ପକାଇ ନେବେ ଫର୍ଟିଲାଇଜର୍ଟି। ମୁଁ ଏବେ ପକାଇ ନେଲି, ପୁରା ଚାରିପଟ ଯାକ ପକାଇ ନେଲି, ଏବେ ଆମେ ମିଶାଇ ନେବା। ମାଟିଟି ଆପଣ ହାଲକା ଯଦି କରିକି ଏମିତି ଖୋଳି ନେଇଥିବେ ଯେତେବେଳେ ଫର୍ଟିଲାଇଜର୍ ଦେବେ ସେତେବେଳେ ଗଛଟିରେ ଏମିତି ମିଶାଇ ପାରିବେ, ସୁବିଧା ହେବ ଆପଣଙ୍କୁ ମିଶାଇବା ପାଇଁ। ଦେଖନ୍ତୁ ମୁଁ ଏବେ ମିଶାଇ ନେଉଛି, ଯଦି ଆପଣ ଏମିତି ମିଶାଇ ନେଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଜଲ୍ଦି ଗ୍ରହଣ କରିନେବ ସେ ଫର୍ଟିଲାଇଜର୍ଟି, ଆଉ ଆପଣଙ୍କର ଗଛଟି ଗ୍ରୋଥ୍ ହୋଇଯିବ ଜଲ୍ଦି, ଆଉ ଫୁଲ ବି ଦେବ। ତାହେଲେ ଫ୍ରେଣ୍ଡ ସେ ବାଟି ଫୁଲରେ ମୁଁ ଏବେ ଭଲକି ମିଶାଇ ନେଲି, ଏବେ ଆମେ ପାଣି ଟିକେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଏବେ ପାଣି ଦେଇ ନେଉଛି, ଏବେ ବର୍ଷା ଦିନ ଯେହେତୁ ମୁଁ ଗୋଟିଏ କଥା କହୁଛି, ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି ଆପଣ ବର୍ଷା ହେଲେ ଦିଅନ୍ତୁନି, ବର୍ଷା ହେଲେ ଦେଲେ ସେ ଫର୍ଟିଲାଇଜର୍ଟି ଧୋଇଯିବ, ତାକୁ ସେତେ ବି ତା ଦେହକୁ ଯିବନି। ସେଥିପାଇଁ ଫର୍ଟିଲାଇଜର୍ଟି ଯେତେବେଳେ ଦେବେ ବର୍ଷା ହୋଇନଥିବ, ଖରାପାଗ ହୋଇଥିବ, ଆଉ ଖରା ଯଦି ହେଇଥିବ ସକାଳେ ଦେବେ ନହେଲେ ଉପରଳି ଦେବେ। ଆପଣ ଟାଇମ୍ ଦେଖିକି ଦିଅନ୍ତୁ, ନିଶ୍ଚିତ ଭାବରେ ସେ ଫର୍ଟିଲାଇଜର୍ଟି କାମ କରିବ, ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍ ମୁଁ ତ ଏବେ ଦେଇଦେଲି ଫର୍ଟିଲାଇଜର୍ଟି, ଏବେ ପାଣି ବି ପକାଇ ନେଲି ଗଛଟିରେ, ଏବେ ମୁଁ ତାକୁ ସାଇଡ୍ କରିନେବି। ମୁଁ ବର୍ଷା ହେଉଛି ଯେହେତୁ ମୁଁ ଏଇଟିନ ତଳେ ଟିକେ ରଖିନେବି ତିନି ଚାରି ଦିନ, ତାପରେ ବାହାରକୁ ନେବି, କାହିଁକି ସେ ପୁରା ଗଛଟି ନେଇଯାଇଥିବ ସାର ସବୁ, ସେ ତାପରେ ମୁଁ ବାହାରକୁ କାଢ଼ିଲେ କିଛି ବି ଅସୁବିଧା ହେବନି। ତାହେଲେ ଫ୍ରେଣ୍ଡସ୍ ମୁଁ ତ ଆପଣଙ୍କୁ ବାଟି ଫୁଲର କେମିତି କେୟାର ନେବ ମୁଁ କହିଲି, ଆପଣ ତ ଦେଖିଲେ ବାଟି ଫୁଲର କେମିତି ଗଛର କେୟାର କେମିତି ନେବ, ଆଉ ବାଟି ଫୁଲ କେମିତି ହେବ, ଗଛଟି କେମିତି ଗ୍ରୋଥ୍ ହେବ। ନିଶ୍ଚିତ ଭାବରେ ବାଟି ଫୁଲ ଗଛଟି ଲଗାନ୍ତୁ, ଆଉ ଆପଣ ଫୁଲ ପାଆନ୍ତୁ, ଆଉ ଲକ୍ଷ୍ମୀଙ୍କୁ ଦିଅନ୍ତୁ, ଠାକୁରାଣୀମାନଙ୍କୁ ବି ଦିଅନ୍ତୁ, ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଫ୍ରେଣ୍ଡସ୍। ଯଦି ଜାଣିନାହାନ୍ତି ଏ ନିଶ୍ଚିତ ଭାବରେ ଆପଣ ବାଟି ଫୁଲ ଗଛଟିଏ ଲଗାନ୍ତୁ, କିଛି ନାହିଁ ଗଛଟିର କେମିତି ବି ଗଛ ହେଉଛି ମୁଁ ଆପଣଙ୍କୁ ସେୟାର କରିଛି ଭିଡ଼ିଓଟି। ଦେଖନ୍ତୁ ଫୁଲ ଯଦି ବିକା ହେଉଛି ଫୁଲଟି ଆଣନ୍ତୁ, କି କାହାଠୁ ସାଙ୍ଗସାଥିଠୁ ଆଣନ୍ତୁ, ଆପଣ ତଳି ପକାଇକି ବି ଲଗାଇକି ବି ଆପଣ ଗୋଟିଏ କୁଣ୍ଡରେ ହେଉ କିମ୍ବା ଗୋଟିଏ ପଲିଥିନ୍ରେ ହେଉ ଲଗାଇବେ, ଆଉ ଠାକୁରଙ୍କୁ ଦେବେ, କେତେ ଲକ୍ଷ୍ମୀ ଖୁସି ହେବେ। ତାହେଲେ ଫ୍ରେଣ୍ଡସ୍ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ପୃଥିବୀକୁ ଆମେ ସବୁ ଜିମାରେ ଭରି ନେବା, କ'ଣ କହୁଛନ୍ତି? ଭରିବେ ନା? ନିଶ୍ଚିତ ଭାବରେ ସମସ୍ତେ ଚାରି ପାଞ୍ଚଟି ଲେଖାଏଁ ଗଛ ଲଗାନ୍ତୁ, ତାହେଲେ ଆମକୁ କେତେ ଅମ୍ଳଜାନ ମିଳିବ, କେତେ
ଦେଖନ୍ତୁ କେତେ ଆମର ବାୟୁ ଯାକ ଖରାପ ହେଇଗଲାଣି, ଆମକୁ ନିଶ୍ଚିତ ଭାବରେ ଅମ୍ଳଜାନ ମିଳିବ। ତାହେଲେ ଫ୍ରେଣ୍ଡସ୍ ସମସ୍ତେ ଲଗାଇଅନ୍ତୁ ନା ଗଛ, ନିଶ୍ଚୟ ଲଗାଇବେ ନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ। ରହିଲି, ଯଦି କ'ଣ ଆପଣଙ୍କୁ ଭିଡ଼ିଓ ଦରକାର, କେଉଁ ବିଷୟରେ ମୋତେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ଆପଣଙ୍କୁ କମେଣ୍ଟ ଦେବି ଆଉ କମେଣ୍ଟରେ ଆପଣଙ୍କୁ ସେୟାର କରିବି ଆଉ ଭିଡ଼ିଓ ମାଧ୍ୟମରେ ମଧ୍ୟ ସେୟାର କରିନେବି। ତାହେଲେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।